ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ଶ୍ରୀ ଧାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିବା ଜଣେ ଛାତ୍ରୀ ଛାତ ଉପରୁ ଡେଇଁ ପଡ଼ି ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଗତକାଲି ରାତ୍ର ପ୍ରାୟ 2 ଘଣ୍ଟା ସମୟରେ ପଦ୍ମନାଭପୁର ସରସ୍ୱତୀ ଶିଶୁ ମନ୍ଦିର ଶ୍ରୀଧାମ ଆବାସିକାରୁ ଜଣେ ଛାତ୍ରୀ ଅଞ୍ଜଳି ପ୍ରଧାନ ନାମକ ନବମ ଶ୍ରେଣୀର ଛାତ୍ରୀ ଛାତ ଉପରୁ ଡେଇଁ ପଡ଼ି ଘୁଷୁଡ଼ି ଘୁଷୁଡ଼ି ଆସି କାନ୍ଦିବୋବାଇ ସାଇ ମନ୍ଦିର ବାସିନ୍ଦାଙ୍କୁ ଭୀମ ସେଠୀ, ଦିଲୀପ ସେଠୀ, ମକରା ବେହେରାଙ୍କୁ ଜଣାଇଥିଲେ। ଶିଶୁ ମନ୍ଦିର ଭିତରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଛି ଏବଂ ମାଆଙ୍କୁ ଦେଖା କରିବାକୁ କିମ୍ବା ଘରକୁ ଯିବାକୁ ଦିଆଯାଉନାହିଁ ବୋଲି କହିଥିଲେ। ଏହା କହିବା ପରେ ଛାତ୍ରୀଙ୍କୁ ପୋଲିସର ବିନା ଅନୁମତିରେ ଆସି ବାସିନ୍ଦାଙ୍କ ଠାରୁ ଜୋର ଜବରଦସ୍ତ ଶିବାନନ୍ଦ ଦାସ ଛଡ଼ାଇ ନେଇ ମୋଟରସାଇକେଲରେ ନେଇଯାଇଛନ୍ତି ବୋଲି ଗ୍ରାମବାସୀ ଜଣାଇଥିଲେ। ଏହାସହ ଛାତ୍ରୀର ଗୋଡ଼ ଭାଙ୍ଗି ଯାଇଛି, ତଥାପି ଅମାନସିକ ଭାବେ ଉଠାଇ ନେଇଯାଇଛନ୍ତି, ତେଣୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଉଚିତ ପଦକ୍ଷେପ ନିଆଯାଉ। ଏହିଭଳି ଘଟଣା ବହୁବାର ବିଭିନ୍ନ ସ୍ଥାନରେ ଘଟିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଇ ବାସିନ୍ଦା ଦାବି କରି ରାସ୍ତାରୋକ କରିଛନ୍ତି। ପରେ ସ୍ଥାନୀୟ ତହସିଲଦାର ଓ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ହେଲେ ଗ୍ରାମରେ ଏବେ ମଧ୍ୟ ଚପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାକୁ ପୋଲିସ ପ୍ରଶାସନ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ସହ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।